ମାସ୍କର ଭତ୍ତା ଦେଲେ ଆର ମାସ୍କର ଭତ୍ତା ଦେଲେନି ହେନେ ଆମେ କହିଲୁ କାହିଁକି ଆମର ଆର ମାସ୍କର ଭତ୍ତାଟା ଦଉନୁ ନା ତୁମର ତ ଖାତାର ଟିପ ପଡିଛି ତୁମ ଖାତାର ସିନା ଟିପ ପଡିନି ଏ ଖାତାର ଟିପ ପଡିଛି ଆଉ ତୁମେ ଆଉ କାହାକୁ କୁହ ଯା ଜଣେ ପଇସା ଏଇଠି ସେ ନୂଆ ସାରଟା କହିଲେ ଆଗରେ ଦଉଥିଲେ ମ୍ୟାଡାମ ଟା ସେ ଚେଞ୍ଜ ହେଇଯାଇଛନ୍ତି ଆମେ ଜାଣିନୁ କାଲି ଆଉ ଗୋଟେ ନୂଆ ସାର ଆସିକି ଦେଇଛନ୍ତି ସେ ନୂଆ ସାର କହିଲେ ଯେ ତୁମର ତ ଏ ଖାତାରେ ତ ହେଇ ଟିପ ପଡିଛି ଆଉ ତୁମ ଖାତାରେ ଟିପ ଦିଆ ହେଇନି ଆଉ ଆମେ ଜାଣିନି ସେ ପଇସା ଟା କିଏ ଉଠି ନେଇଯାଇଛି ପଇସା ସେ ଖାଇ ପାରନ୍ତି ତେଣୁ କେତେ ହିତାଧିକାରୀ ହେବେ ଯୋଉମାନେ ଜାନୁଆରୀରେ ପାଇନାହାନ୍ତି ପ୍ରାୟ 10-15 ଜଣ ହେବେ କିନ୍ତୁ ସିଏ ବର୍ତ୍ତମାନ ଫୋନ ମାରିକି ବର୍ତ୍ତମାନର ଯେ ପିଓଙ୍କୁ କହୁଛନ୍ତି କି ତୁମେ ମତେ ରେଜିଷ୍ଟରଟା ଟିକେ ଦିଅ ମୁଁ ସେମାନଙ୍କୁ ଟିପ ଦେଇକି ପଇସା ତାଙ୍କୁ ଦେଇଦେମି ତ ସେ ରେଜିଷ୍ଟର ତ ଶୋ କରୁନୁ ରେଜିଷ୍ଟର ଶୋ କରୁଛୁ ଯେ ଗୋଟେ ମାସର ପଇସା ନବା ପାଇଁ ତ 2 ମାସର ପଇସା ଦେବେ ମାନେ ସେ ଫଲ୍ସ ଟିପ ଦେଇକିରି ତାଙ୍କୁ ପୁଣି ପଇସା ଫେରେଇବେ ବର୍ତ୍ତମାନ ଯେତେବେଳେ ଜାଣିନେଲେ ମିଡିଆ ବନ୍ଧୁ ପାଖରୁ ଆରମ୍ଭ କରିକି ସମସ୍ତେ ତେଣୁ ତାଙ୍କ ଗୁମର ଖୋଲିଯିବ ସେଥିପାଇଁ ସେ ଏଇ ସବୁ କଥା ବର୍ତ୍ତମାନର ପିଓକୁ କହୁଛନ୍ତି ତୁମେ ମତେ ରେଜିଷ୍ଟରଟା ଦିଅ ମୁଁ ତାଙ୍କୁ ପଇସା ସବୁ ଦେଇଦେମି ଫେରେଇଦେମି ସେଥିପାଇଁ ତାଙ୍କୁ ଟୋଟାଲି ତାଙ୍କର ଖାଲି ଭତ୍ତା ନୁହେଁ ଆମର ଯୋଉ ରେସନ କାର୍ଡ ବାବଦରେ ବି ସେ ମଧ୍ୟ ଘୋଟାଲା କରିକି ପଇସା ନଉଛନ୍ତି ଆଉ ଆମର ଯୋଉ ୱାର୍କ ବାବଦରେ ଯେକୌଣସି ପଞ୍ଚାୟତର କାମ ହଉଛି ସେ ବାବଦରେ ମଧ୍ୟ ସେ ବହୁତ ପଇସା ମାରୁଛନ୍ତି ଆଉ ମାନେ ବିଗତ ଦିନରେ ବସ୍ତା ବ୍ଲକର ଜଣେ ପିଓ ଏଇ ଭତ୍ତା ବାବଦରେ ଘୋଟାଲା କରିଥିଲେ ବୋଲି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ସେଥିପାଇଁ ପ୍ରଶାସନକୁ ମୋର ମନୋଭାବ ରହୁଛି ମାନେ ସିଏ ଟୋଟାଲି ପ୍ରଶାସନକୁ ହିଁ ମାନୁନି ସେ ଜଣେ ପିଓ ରଞ୍ଜିତା ଶତପଥୀ ସେ ଟୋଟାଲ ବିଡିଓଙ୍କୁ ମାନୁନି ଜିପିଓଙ୍କୁ ମାନୁନି ଟୋଟାଲ ଷ୍ଟାଫ କାହାକୁ ମାନୁନି ଆଉ ଗୋଟେ ମାନେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା ତାକୁ ପ୍ରାୟ ବିଡିଓ ବି ସମସ୍ତେ ଡରୁଛନ୍ତି କାହିଁକି ନା ସେ ଆମର ବସ୍ତା ବ୍ଲକର 2 ଜଣଙ୍କ ନାଁରେ ସେ ଅଲରେଡି କେସ୍ କରିଦେଇଛନ୍ତି ତେଣୁ ସମସ୍ତେ